କାର୍ଯ୍ୟ ହୋଇନାହିଁ, ବାହାରି ଯାଉଛି ମଷ୍ଟର ରୋଲ। ଶ୍ରମିକଙ୍କର କାର୍ଯ୍ୟସ୍ଥଳରେ ଦେଖା ନାହିଁ, କିନ୍ତୁ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ଯାଉଛି ହଜାର ହଜାର ଟଙ୍କା। ଜିଆରଏସ୍, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଏପରିକି କନିଷ୍ଠ ଯନ୍ତ୍ରୀ କିଛି ଜାଣିନାହାନ୍ତିର ଦେଉଛନ୍ତି ସଫେଇ। କିନ୍ତୁ ସରପଞ୍ଚ କହୁଛନ୍ତି, ବର୍ଷା ଋତୁ ଆଗମନ ଯୋଗୁଁ କାର୍ଯ୍ୟ ଆରମ୍ଭ ନ କରି ମଷ୍ଟର ରୋଲ ବାହାର କରି ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ଅର୍ଥ ପ୍ରେରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଖୁଲୁମ ଖୁଲା ଉତ୍ତର ଦେବାକୁ ପଛାଉନାହାନ୍ତି। ଉପରୋକ୍ତ ଶବ୍ଦପୁଞ୍ଜ ଗୁଡ଼ିକ କୌଣସି ଯାତ୍ରା ପାର୍ଟିର ସଂଳାପ ନୁହେଁ। ତୃଣମୂଳ ସ୍ତରରେ ଏକ କେନ୍ଦ୍ରୀୟ ଆକ୍ଟକୁ କବଳିତ କରି କିପରି ଚଞ୍ଚକତା କରି ଅର୍ଥ ଶୋଷଣ ପାଇଁ ସମସ୍ତେ ଏକାକାର ହୋଇଯାଆନ୍ତି, ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଏକ ବିଶେଷ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବରମୁଣ୍ଡି ପଞ୍ଚାୟତରେ ମହାତ୍ମା ଗାନ୍ଧୀ National Rural Employment Guarantee Act ମାଧ୍ୟମରେ କେତେ ଗୁଡ଼ିଏ ପ୍ରକଳ୍ପ କାର୍ଯ୍ୟକାରୀ ଚାଲିଛିର ଲମ୍ବା ତଥ୍ୟ ପ୍ରଦର୍ଶିତ ହେଉଛି ନରେଗା ୱେବସାଇଟରେ। ଉକ୍ତ କାର୍ଯ୍ୟଗୁଡ଼ିକ ୟାସ୍ ବାର୍ତ୍ତାରେ ବି ଚାଲିଛି, ଅର୍ଥାତ୍ ଗତିଶୀଳ ଦେଖିଲା ପରେ ଆମ ରିପୋର୍ଟର ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ। ଫିଲିଂ ଆଣ୍ଡ ଲେବଲିଂ ବାଲିପଟନା ହାଟ ବର୍ଷ 2019-20ରେ ହୋଇଥିଲା ମନରେଗା ଆକ୍ଟରେ, ଯାହାର ବ୍ୟୟ ଟୋକନ ମୂଲ୍ୟ ସେତେବେଳେ ଥିଲା 91,908 ଟଙ୍କା। ପୂର୍ବ ବର୍ଷ କାର୍ଯ୍ୟରେ ମାଟି ଗଣ୍ଡିଏ କେଉଁଠି ପଡ଼ିଥିବାର ଦେଖିବାକୁ ପାଇଲେନି ଆମ ରିପୋର୍ଟର। ଏହି ବର୍ଷ ସେହି ବାଲିପଟନା ହାଟ ମାଟି ଦ୍ୱାରା ପୋତେଇ ପାଇଁ 3 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି। ଶ୍ରମିକ କାର୍ଯ୍ୟ କରୁଛନ୍ତି। ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ 34,000 ଟଙ୍କା ଯାଇଥିବାର ତଥ୍ୟ ମିଳିଛି, ଅଥଚ କାର୍ଯ୍ୟ ହେଉନାହିଁ। ସେହିପରି ଦଶବାଟିଆ ଶ୍ମଶାନ ମାଟି ପୋତେଇ କାର୍ଯ୍ୟ ଚାଲିଛି, ଯାହାର ବ୍ୟୟ ଟୋକନ ମୂଲ୍ୟ 2 ଲକ୍ଷ ଟଙ୍କା, କିନ୍ତୁ ସେଠାରେ କୌଣସି କାର୍ଯ୍ୟ ହେଉନାହିଁ। ଅନେକ ପ୍ରକଳ୍ପ ଗମରେଇ ମନ୍ଦିର ଠାରୁ ସନାତନ ମଲ୍ଲିକ ଘର ପର୍ଯ୍ୟନ୍ତ ରାସ୍ତା, ଯାହାର ବ୍ୟୟ ଟୋକନ ମୂଲ୍ୟ 4 ଲକ୍ଷ ଟଙ୍କା, ମଷ୍ଟର ରୋଲରେ 68,370 ଟଙ୍କା ଏଫଟିଓ ହୋଇନାହିଁ ପ୍ରଦର୍ଶିତ ହେଉଛି, କିନ୍ତୁ ବାସ୍ତବରେ ସେଠାରେ କୌଣସି ରାସ୍ତା ନିର୍ମାଣ ହେଉନାହିଁ। ସେହିପରି ପିଲିପାଇ ମଠଠାରୁ ସାହାଜିକାଣ୍ଡି ଘର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଚାଲିଛି। 37 ଜଣ ଶ୍ରମିକ ଯଥା ବି ସେନାପତି, କେ ସେନାପତି, ଜିଏସ୍ ବେହେରା, ଏମ୍ ବେହେରା, ବଘେଇପୁର ଗ୍ରାମ ଲୋକ କାର୍ଯ୍ୟ କରୁଛନ୍ତି। 69,660 ଟଙ୍କା ମଠ ରୋଲ ବାହାରିଛି, କିନ୍ତୁ ବାସ୍ତବରେ ସେଠାରେ କୌଣସି ଶ୍ରମିକ କାର୍ଯ୍ୟ ନ କରି ଏକ ପୋକଲିଂ ମେସିନ ରାସ୍ତାରେ ବାଲିକୁ ଲେବଲିଂ କରୁଥିବାର ଆମ ରିପୋର୍ଟର ଦେଖିଥିଲେ। ଫଳକ ଶୂନ୍ୟ ଭାବେ ଜନସାଧାରଣଙ୍କୁ ଅନ୍ଧାରେ ରଖି ଗୋଲକ ଧନ୍ଦା ମାଧ୍ୟମରେ ବିନା କାର୍ଯ୍ୟରେ ସରକାରୀ ଅର୍ଥ ଶୋଷଣ ପାଇଁ ତୃଣମୂଳ ସ୍ତର ପ୍ରଶାସନିକ ଅଧିକାରୀ ସବୁ ଜାଣିବି ସଂଜ୍ଞାହୀନ ଭାବେ ଉତ୍ତର ରଖି ହେଇଯାଇଛି। ମାନେ କହିଲି ପରା, ଗୋଟେ ଯଦି ମଷ୍ଟର ରୋଲ ବାହାରିଥିବ, କୋଉଠି କାମ ଆରମ୍ଭ ହେଇଛି, କୋଉଠି କାମ ଆରମ୍ଭ ହେଇନି। ମୋର ମେନ୍ ଦରକାର ଯେ ହାତଟାକୁ ଟିକେ ହାଇ କରିଦିଏ। ସେ ଯୋଉ କେମିତି ପଛପଟକୁ ତାକୁ ପୋତିଦେବେ। ହଁ, ଆଉ ସିଏ ଏଇ କଥା ପରା, ସମୟ ନାହିଁ। ଆମକୁ ଦେଲେ ଯେତେବେଳେ ପ୍ରୋଜେକ୍ଟ ସାଙ୍କସନ କରିକି ଦେଲେ, ତାପରେ ସମୟ ନାହିଁ। ତାପରେ ସେଟିଂ କରି କାହା କାହାର ପଇସା ଯାଉଛି, କାହାର ଯାଉନି, ଏସବୁ ଜିନିଷ ଅଛି। କାହାର ମଷ୍ଟର ରୋଲ, ମାନେ ଏଥିରେ ଜବ୍ କାର୍ଡ ପଇସା ଯାଉଛି ଷ୍ଟେଟ୍ ବ୍ୟାଙ୍କକୁ, ସିଏ କିନ୍ତୁ ମତେ ଦେଇଦେଇଛି ଗୋଟେ ଯୋଉ ଗ୍ରାମ୍ୟ ବ୍ୟାଙ୍କର କାର୍ଡ, ତା ଦେହରେ ଯିବନି। ମୁଁ ଯେତେବେଳେ ତାକୁ ମାଗିବି, ମତେ ସେ ପଇସା ଦେବନି, କହିବେ ନଉନା, ଦେଖୁନା। ଏମିତି ହଉଛି। ଏ କାମ କରିବା ଭାରି କଷ୍ଟ। ନା, ଏନ୍ଆରଜି କାମ କରିବାଟା ତାକୁ ସେତିକି ଯଦି ଆପଣ ପଙ୍କ୍ଚୁଆଲ ନ ହେବ, କାମ କରିପାରିବେ? ଏକଦମ ଜିନିଷର ପରା ଲୋକ ସେଇ ଯୋଉ 19-20 ଯୋଉ ଲକ୍ଷ ଟଙ୍କା କହୁଛନ୍ତି, ସିଏ ତରତର ହେଇକି ଗଲା। ମୁଁ ମାଟି ପକେଇଲି, ମଷ୍ଟର ରୋଲ ପାଇଁ ଲୋକ ମିଳିଲେନି। ଏଇ ଯୋଉ ଜବ୍ କାର୍ଡ ପାଇଁ ସେ କେରୁଆପଡ଼ା, ଦଶବାଟିଆ, ଇଆଡୁ ସିଆଡୁ ଭର୍ତ୍ତି କରିଦେଲା। ଯିଏକି ମୋତେ ପଇସା ଦେଲେନି। ହାଟ କଥା ହଉଛି କଣ, ହାଟ ଖୁବ୍ କମ ମଷ୍ଟର ରୋଲ ହେଇଥିବ। ଯୋଉଦିନ ମେସିନରେ କାମ କରିବି, ମାନେ ମ୍ୟାକ୍ସିମମ୍ 2 ଦିନ ଭିତରେ ସରିଯିବ। ସରିବନି କି? ହଁ, ମାନେ ମାନେ କଣ୍ଟିନ୍ୟୁ କରିବୁ କି? ତେଣୁ ପଢି ସାରିଲା ପରେ ମଷ୍ଟର ରୋଲ କରିବା ପାଇଁ ମୋତେ ସମୟ ନାହିଁ। ଆଡଭାନ୍ସ ସେଥିପାଇଁ କରିଛନ୍ତି। ହଁ, ଦେଖିବି, ଦେଖିବା ପଢି। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।